रंगीन चिकमिक दुनिया रे लो पाइबाकू बसिलानी माटी पेंडुलार चाहिदा। बुर्ला सहरर मझीपाली ग्राम रे रहिछंती अनेक कुंभार परिवार। कुंभार परिवारर वृत्ति हेउछि माटी रे तयारी विभिन्न प्रकार सामग्री निर्माण करिबा। हेले वर्तमान स्टील सामग्रीर चाहिदा बढ़ुथवा बेले लोके माटी पात्र सामग्री को गुरुत्व देउनांती। हेले तथापि कौलिक वृत्ति को बचाइ रखिछंती एक कुंभार परिवार। माटी दीपठारु आरंभ करी गमला कड़ई भातहांडी भळी भळिकी भळी सामग्री तयारी करुछंती। सामग्री गुडीकु बजारे बिक्री करी सेथिरु जें दुई पैसा रोजगार करुछंती सेथिरे चारिप्राणी कुटुंबक मुहकु दाना जोगाउछंती। ବେଲେ ଆମେ ଇହାଚିନି ଯେନ୍ଟା ମିଳୁଛେ କରୁଛୁ ସେ ଦୋକାନ ଦେଇ ଦେଉଛୁ ଯାହା ହେଉଛି। ଷ୍ଟିଲ୍ ସାମାନ ବାହାରିଲା ମାଟିର ଜିନିଷଟା ନେଇ ନେଲେ ଫେରି ଗୁମା ମଠିଆ ଲାଗି ଫ୍ରିଜ୍ ଫୁର୍ଚା ଏଇଟା ମାନେ ହେଇଗଲା ବେଲେ ଘରେ ଘରେ ପାନ୍ ଲାଗ୍ଲା ଆଉ ସେ ମାଟିର ଜିନିଷଟା କିଏ ନେଲେ। ଆମର କାମ ଆମର ପୂର୍ବପୁରୁଷନୁ ଚଲି ଆସୁଥିଲା। ସରକାର ଆମକୁ କିଛି ତ ଦେବାର ନାହିଁ ଲୋନ୍ ଫୋନ୍ କିଛି ଦେବାର ନାହିଁ। ଆମର ମାଟି ଜିନିଷକେ କିଏ ଆରୁ ଖାତର ନାଇଁ। ଆଗ ଯେନ୍ତା ଟିକେ ମନୁଥିଲ ଚାଲୁଥିଲା ଏବେ ତ ଆଉ ନାଇଁ ଚାଲବାର ଏତିକି ସବୁ ତ ଗଞ୍ଜ ଯେତିକି ସବୁ ହେଲା ବେଶୀ ବେଶୀ ଇହାଦେ ଦୀପ କଳସ ପୂଜା ସାମାନ ଯହ ଚାଲୁଛି ବ୍ୟବହାର ନାଇଁ କରବାର ଏତିକି ସବୁ ହେଇଗଲା। ଆମର ଏଇଟା ଫ୍ରିଜ୍ ମାନେ ଷ୍ଟିଲ୍ ଲୁହା ସବୁ। ଅନ୍ୟପଟେ ବୁର୍ଲା ସହରରେ ଅନେକ ଷ୍ଟିଲ୍ ସାମଗ୍ରୀ ଦୋକାନ ଥିବାବେଳେ ମାଟିପାତ୍ର ସାମଗ୍ରୀକୁ କେହି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ବ୍ୟବସାୟରେ ମାନ୍ଦା ଦେଖାଦେଉଥିବାରୁ ସରକାରୀ ପ୍ରୋତ୍ସାହନକୁ ଚାହିଁ ବସିଛନ୍ତି କୁମ୍ଭକାର ପରିବାର। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାହକ ଏବଂ ବ୍ୟବସାୟୀ ଶୁଣନ୍ତୁ। ସେଇଟା କଷ୍ଟମର ଡିମାଣ୍ଡ ହେଉଛି କିନ୍ତୁ ଆମେ ସେଇଟା ବେଶୀ ବିକୁ। ମାଟି ପାତ୍ର ଲୋକ କିନ୍ତୁ ସେଇଟା ଲାଷ୍ଟିଂ ବି ନାହିଁ, ଫାଟି ଯାଉଛି ଭାଙ୍ଗି ଯାଉଛି। ଷ୍ଟିଲ୍ଟା ଫ୍ୟାନ୍ସି ସୋ ଦିଶୁଛି ଭଲ ଦିଶୁଛି ଆଉ ଡିମାଣ୍ଡ ହେଉଛି ବୋଲିକି ଆମେ ଷ୍ଟିଲ୍ ଆଲୁମିନିୟମ୍ ସବୁ ରଖୁଛୁ। ମାଟିର ସବୁ ସାମାନ ମାନେ ୟୁଜ୍ ହେଉଥିଲା ସେଇଟା ଭାଙ୍ଗି ବସିଲା ତ ଡେଲି ଦୁଇ ଚାରି ଦିନ ଥରେ ଭାଙ୍ଗି ଯାଉଛୁ। ନୂଆଟା ଘିନିବାର ଅପେକ୍ଷା ଷ୍ଟିଲ୍ର ବର୍ତ୍ତନ ମାନେ ଘିନୁଛୁ ଯେନ୍ଟା ଆଜିକାଲି ଆମର ଲାଗି ଭଲ ଚାଲିଛି। କାହିଁକି ଘରମାନଙ୍କର ବି ଦେଖୁ ଆଗ ମାଟିର ମାଠିଆ ୟୁଜ୍ କରୁଥିଲୁ ଆଜିକାଲି ଫ୍ରିଜ୍ ୟୁଜ୍ କରୁଛୁ। ହେଲେ ମାଟିର ଜିନିଷ ଦରକାର ନାହିଁ ପଡ଼ବାର, ବେଶୀ କରିକି ଆମକୁ ଦରକାର ପଡ଼ୁଛି ଷ୍ଟିଲ୍ର ଆଇଟମ୍ ଗୁଡ଼ାକ। ସେଇଟା ସବୁ ଆଜି ଚାଲିଲେ ଆମର ମାନଙ୍କର ପଇସା ବି ବଞ୍ଚୁଛି, ବାକି ସବୁ ଜିନିଷ ବି ଭଲ ରହୁଛି। ପୂଜା ସାମଗ୍ରୀ ହିସାବରେ ବି ଆଗ ଯେନ୍ ଆଗ ପୂଜା ସାମଗ୍ରୀରେ ଦୀପ ଜଳାଉଥିଲୁ ଆମର ମାଠିଆ ରଖିକି ତା ଉପରେ କଳସୀ ରଖୁଥିଲୁ, ଆଜିକାଲି ଷ୍ଟିଲ୍ର ଆସିଲାନ କଂସା ବର୍ତ୍ତନର ଆସିଲାନ ତ ସେଇଟା ସବୁ ୟୁଜ୍ରେ ରହିଯାଉଛି। ଥରେ ଘିନିଦେଲେ ବର୍ଷ ସାରା ଚାଲିଲା, ଆଉ ସେ ମାଟିର ଥିଲା ବେଳେ ଭାଙ୍ଗି ଯାଉଥିଲା। ଏଇଟା ସବୁ ଭଲ କାମ ଦେଉଛି ଆଉ। ଆଧୁନିକତାର ଚାକଚକ୍ୟ ମଧ୍ୟରେ ଲୋପ ପାଇବାକୁ ବସିଲାଣି ମାଟି ସାମଗ୍ରୀ, ତେଣୁ ଯଦି ସରକାରୀ ସ୍ତରରେ ଏମାନଙ୍କୁ କିଛି ସହାୟତା ମିଳିପାରନ୍ତା ତାହେଲେ ଏମାନେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର। ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।